କହୁନୁ ତୁ କହୁନୁ। ଗାଈ ଦେଖନ୍ତି ବର୍ତ୍ତମାନ ଏମିତି ଖାଇବ ଢମାର ଭାତ ଖିଆଯିବ। ଗୋଟିଏ ବେଲାରେ ତାଙ୍କ ମାଆ ଖାଇବେ ଭାତ। ବର୍ତ୍ତମାନ ଏଇ ଢମାର ଢଳା ହେଲା, ଢମାର ଢାଳିକି ପଖାଳ ଖିଆଯିବ। ଯିଏ କି କେହି କେବେ ଓଡ଼ିଶାରେ ଖାଇ ନଥିବେ, ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ଇତିହାସରେ ଇଏ ଢମାରେ ପଖାଳ ଖିଆଯିବ କେମିତି ଦେଖନ୍ତୁ। ଏଇ ଦେଖନ୍ତୁ ଢମାର ପଖାଳ। ଆଉ ଟିକେ ଭାଇ ଗରିବକୁ ସପୋର୍ଟ କରନ୍ତୁ, ଖାଇବା ପାଇଁ ତ ବେଲା ନାହିଁ। ଢମାର ଢଳା ହେଇଗଲା ପଖାଳ। ବର୍ତ୍ତମାନ ଦେଖିବା କେତେ ସମୟ ଭିତରେ ଖାଉଛନ୍ତି ପଖାଳ। ମାନେ ଏମିତି ପଖାଳ କେହି ଆଉ ଖାଇଥିବେନି ବିଶ୍ୱ ଇତିହାସରେ। ଫାଷ୍ଟ ଟାଇମ୍ ପାଇଁ ଏ ଢମାର ଖାଇବେ। ତେଣୁ ବହୁ ମାତ୍ରାରେ ଭିଡ଼ିଓ ଭାଇ ଶେଷ ଯାଏଁ ଦେଖନ୍ତୁ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବେ ଏହି ଚ୍ୟାନେଲରେ।